ଦରଖାସ୍ତ ପ୍ରଧାନ ଶିକ୍ଷକ ନିକଟକୁ ଛୁଟି ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଡprostitious ସୋମପେଶ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ 2 ଦିନ ଛୁଟି ନିମନ୍ତେ। ମହାଶୟ, ନିବେଦନର କାରଣ ଏହିକି ମୁଁ ରାମ ମହାପାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଆପଣଙ୍କ ବିଦ୍ୟାଳୟରେ ଅଧ୍ୟୟନ କରେ। ମୁଁ ତା 20/9/2022 ଠାରୁ ତା 20/9/2022 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଆକ୍ରାନ୍ତ ଥିବା ଯୋଗୁଁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଉକ୍ତ ଦିନଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କଠାରେ ଚିରୋପକୃତ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ରାମ ମହାପାତ୍ର, ରୋଲ ନମ୍ବର 3। ତାରିଖ 23/3/2022 ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।